ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ଯେଉଁ ନୀତି ଥିଲା, ଆମ ନୀତି ନିର୍ଘଣ୍ଟ ଅନୁସାରେ ଅଧଘଣ୍ଟେ 40 ମିନିଟ୍ ପାଖାପାଖି ଆଗରୁ ଆଜି ନୀତି ସମ୍ପନ୍ନ ହୋଇକି ପୌରାଣିକ ଦର୍ଶନ ଆରମ୍ଭ ହେଲା 6:20 ରେ। ତେଣୁ ତାପରେ 8:05 ରୁ ମାନେ ସାଧାରଣ ଦର୍ଶନ ବି ସାହାଣ ମେଳା ଚାଲିଛି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଉ ଆଶା କରୁଛୁ, ଆମେ ଯେଉଁ ନୀତି ନିର୍ଘଣ୍ଟ ରଖିଛୁ ସେଇ ସମୟ ଭିତରେ ଆମେ ସୀମିତ ରଖିବୁ ଆଜି ଦର୍ଶନକୁ। ବଡ଼ ଶୃଙ୍ଖଳିତ ଦର୍ଶନ ତ ଚାଲିଛି, ସମସ୍ତେ ଖୁସି ହୋଇକି ଯାଉଛନ୍ତି ଦର୍ଶନ କରିକି। ଏବଂ ଆଜି ଯେହେତୁ ଜାଣିଥିବେ ଆସନ୍ତାକାଲି ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା, ତେଣୁ ତାକୁ ଆଖିରେ ରଖି ଆମର ନୀତି ଗୁଡ଼ିକୁ ଆଜି ସଠିକ୍ ସମୟରେ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହୋଇଛି। ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାହୋଇଛି। ଖାଲି ଭଗବାନଙ୍କୁ ଡାକୁଛୁ, ଆଜି ସକାଳେ ଯେମିତି ପାଗ ଥିଲା ଏବେ ଟିକେ ପାଗଟାକୁ ସେମିତି କରେଇ ଦିଅନ୍ତୁ, କରିଦେଲେ ଲୋକମାନେ ବା ସମସ୍ତେ ମନରେ ରହିବେ। ଏବଂ କାଲି ପହଣି ପାଇଁ ମାନେ ଯାତ୍ରା ପାଇଁ ଆମର ତ ବ୍ୟବସ୍ଥା ହୋଇଛି, ତେବେ ଆମେ ଆଉ ଥରେ ମଧ୍ୟ ଆଜି ସନ୍ଧ୍ୟାବେଳେ ବରିଷ୍ଠ ସେବାୟତମାନଙ୍କ ସହିତ ଆଉ ଥରେ ମଧ୍ୟ ଆଲୋଚନା କରିକି କେମିତି ଶାନ୍ତି ଶୃଙ୍ଖଳା ସହିତ ସମୟରେ ହେବ ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ରଖିବୁ। ଦେଖିବା, ଚେଷ୍ଟା ତ ଚାଲିଛି, ନାଇଁ ଦେଖନ୍ତୁ ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟିଏ ହେଉଛି ଖାଲି ମାନେ ଯଦିଓ ପାଣିପାଗ କହୁଛି ଆସନ୍ତାକାଲି ଟିକିଏ ସୋବରିଂ ଏଫେକ୍ଟ ରହିବ, ତଥାପି ଆମେ ତାକୁ ତ ହିସାବ କରି କରିବାନି। ଆମେ ଯେଉଁଭଳି ଖରା ଯେଉଁଭଳି ଗୁଳୁଗୁଳି ଚାଲିଛି ତାକୁ ଆଖିରେ ରଖି ୱାଟରିଂ ଆଉ ସ୍ପ୍ରିଙ୍କ୍ଲିଂ କରିବା, ପ୍ଲସ୍ ଆଡ଼ିସନାଲ୍ ଭଲେଣ୍ଟିୟର୍ସ ମୋବିଲାଇଜ୍ କରିବା ଏବଂ ସଫିସିଏଣ୍ଟ ୱାୟାରେସ୍ ପାଣି ଆମେ ବ୍ୟବସ୍ଥା କରିବା ପାଇଁ କରୁଛୁ। ଆମ୍ବୁଲାନ୍ସ ନାଇଁ ଟିପି ରୁହ, ରଥଯାତ୍ରା ସମ୍ବନ୍ଧରେ କେବଳ କଥା ହେବା। ଆମେ ନାଇଁ ପୁରୀ ସହରକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ TPCODL କର୍ତ୍ତୃପକ୍ଷଙ୍କୁ କୁହାହେଇଛି, ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ତାକୁ ମନିଟର କରୁଛନ୍ତି। ଆଶା ରଖୁଛୁ ସେମିତି ବିଶେଷ କିଛି ଅସୁବିଧା ହେବ, ଭଗବାନଙ୍କ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, କାରଣ ତାଙ୍କରି ନିର୍ଦ୍ଦେଶରେ ସବୁ ଚାଲୁଛି। ନାଇଁ ଦେଖନ୍ତୁ ଆମେ ଗୋଟେ ନୀତି ନିର୍ଘଣ୍ଟ କରିଛୁ, ତେଣୁ ଆମେ ବିଫୋର୍ ବା ଆଫ୍ଟର୍ ସେଇଟା ଆମେ ନିଷ୍ପତ୍ତି କରିବୁନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁ ଚାହିଁବେ ତାଙ୍କୁ କେହି ଅଟକାଇ ପାରିବେନି, ବା ସେ ଯଦି କହିବେ ମୁଁ ଡିଲେ କରିବି ତାକୁ କେହି ବି ଜବରଦସ୍ତ ଟାଣିକି ଆଣିପାରିବେନି। ତେଣୁ ଆମେ ଆମେ ଉଦ୍ୟୋଗ ଆମେ ଉଦ୍ୟୋଗ କରିବା ସମସ୍ତେ ଅଛି, ଆମେ ବି ଆଲୋଚନା କରିଛୁ ଏବଂ ଯେମିତି ରଥ ଉପରେ ଠାକୁରଙ୍କୁ ସମସ୍ତେ ଦେଖିପାରିବେ ସେଥିପାଇଁ ମଧ୍ୟ ଆଲୋଚନା ଚାଲିଛି। ସମସ୍ତେ ସକାରାତ୍ମକ ଆଲୋଚନା କରିଛନ୍ତି, ଆଶା କରୁଛୁ ସବୁ ଶୃଙ୍ଖଳିତ ଭାବରେ ହେବ ବୋଲି। ଧନ୍ୟବାଦ।